भगवते वासुदेवाय। ॐ शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविद्यानगम्यं वन्दे विष्णुभवभयहरं सर्वलोकैकनाथं। नमस्कार। आज आम ओडिया श्रीमद् भागवतर दशम स्कंध गोपलीलार सप्तदश अध्याय पाठ करिबा। शुकोवाच शुण राजन कृष्ण कथा जेणे खंडिब भव व्यथा। रजनी होइला प्रभात बने चलिले गोपीनाथ। गोप गोवश्या संगे घेनी सुस्वरे कले वेणुध्वनि। गोपाळे बनु पुष्प तोळी काळिंदी हृद तटे मिली। तीरे कदम्ब तरुवन देखि बालके तोष मन। वृक्षे उठिले धातिकारे गाई चरांती नदी तीरे। गोविंद वृक्ष तळे रही विचार कले भावग्राही। गभीर निर्मल शीतल विषे दूषित पुण्य जल। ए जले कालिय नथिब जल पीब सर्व जीव। एमंते मने विचारिले कदम्ब वृक्षरे उठिले। उच्च शिखर डाले रही हलांती जलकु अनाई। शुणी परीक्ष मन तोषे मुनिंकी बोलंती हरसे। परीक्षित उवाच भूमुनि काळिंदी हृदर काळीय करिथिला घर। गोविंदे की कला कदोष किंपता गर्भ कले न्यास। अगाध जळु ऋषिकेश सर्पकु देले परबास। अनेक दिनु थिला जळे कि दोष कला पाद तळे। किंपा निर्बासिले मुरारी कहिबा सुक ब्रह्मचारी। हरिर महिमा अशेष संसार हिते परकाश। माया मनुष्य अवतार गुपते छंती नंद घर। तार चरित जेबा शुणी अमृत रसमय बाणी। साधव जनकर मते के छाड़ी पारिब ताचिते। कहता हांक बाळ केଳି बोले परीक्ष दंडधारी। कालिय दर्प चुरी केह्ने एकथा शुणी विमुकर्णे। शुकोवाच बोलंती व्यासंक कुमर शुण परीक्ष नृपवर। भारा निबारे नर हरि मनुष्य देहे अवतरी। दुष्ट निबारी संथ पाळी दया सागर बनमाळी। कालिय विषे जल नाश जंतुए न करंती ग्रास। गरल जोगे जल बाए पक्षिए न उड़ंती भये। विशेषे गरल लहरी जल पियंते जंतु मरी। एमंत देखि बनमाळी विचार कले मने भाळी। मोहर न होई सहिला काळी अनीति आचरिला। भारा निबारे मोर जन्म एमंते विचारिण मन। दास वत्सल ऋषिकेश गाढे पिंधिले पीतबास। आनंदे बाहा स्फोट मारी कदम्ब डाळे करे धरी। जळे पडिले कृष्ण डेई देवे देखंती स्वर्गे रही। जल जे उछुळिला बेगे सतेक धनु चारि दिगे। कृष्णर बळ अप्रमित स्वभावे महिमा अनंत। खेळंती बेनी भुज ताड़ी शबद मेघ घड़घड़ी। कालिय शुणिला पाताळे किस शबद मोर जळे। देखिब बोली बीजे कला सहस्र फणा उभारिला। नयने देखिला माधव कोपे कंपई चक्षुस्रव। नीलजीमूत देह कांति मणि कंकण झटकंती। श्रीवत्स चिन्ह पीतबास रंग अधरे मंदहास। श्रीवत्स चिन्ह पीतबास रंग अधरे मंदहास। निश्चिंते खेळंती मुरारी सर्प धाइला कोप करी। कोमल चरणे दंशिला देह निबिड़े बंदी कला। गोपाळे वृक्ष डाळे थिले जळे कृष्णंकु अनाइले। कालिय करिछि बंधन ररळ बहई बदन। नागरे बंधन शरीर देखि बालके थरहर। मन नयन कृष्ण देहे ढଳି पडिले शोक मोहे। कांदंती कृष्णंकु अनाई विकल के पारिब कही। हृदे ताड़ंती बेनी पाणी मूर्छिते पडिले धरणी। गोरुए कृष्णंकु अनाई कांदंती चौदिग चाही। कृष्णर देहे चक्षु देई
ଚିତ୍ର ପ୍ରତିମା ପ୍ରାୟ ରହି ବସାଏ କାନ୍ଦିଣ ବିକଳ ଆବୋରି କଦମ୍ବର ତଳ। ଗୋକୁଳେ ପଡ଼ିଲା ଅରିଷ୍ଟି ରୁଧିର ସଙ୍ଗେ ଜଳ ବୃଷ୍ଟି ଭୂମିକମ୍ପ ଇଥର ହର ଦିବସେ ଘୋର ଅନ୍ଧକାର ଗଗନେ ଶୁଭେ ଘୋର ନାଦ ତ୍ରିବିଧ ରିଷ୍ଟ ପରମାଦ। ଦେଖି ଗୋପାଳେ ଖର ତରେ ମିଳିଲେ ନନ୍ଦର ମନ୍ଦିରେ ବୋଲନ୍ତି କାହିଁ ତୋ କୁମର ରିଷ୍ଟ ପଡ଼ିଲା ଗୋପପୁର। ଶୁଣି ଯଶୋଦା ଥର ହର ରାମର କରେ ଦେଇ କର ନନ୍ଦ ବୋଇଲା କୃଷ୍ଣ ନାହିଁ ବନେ ଯେ ଘେନି ଗଲା ଗାଈ ଅନନ୍ତ ଅଛି ମୋର ଘରେ ରିଷ୍ଟ ପଡ଼ିଲା ଗୋପପୁରେ। ନନ୍ଦ ହୋଇଲା ସ୍ତମ୍ଭୀଭୂତ କାନ୍ଦଇ ପ୍ରାଣ କଣ୍ଠଗତ କି ବୁଦ୍ଧି କରିବଇ ମୁହିଁ କେମନ୍ତେ କୃଷ୍ଣ ଦେଖିବଇ। ଯଶୋଦା ଶୁଣି ମୋହମାନ ଧରଣୀ ପଡ଼ି ଅଚେତନ ଶୁଣି କାନ୍ଦନ୍ତି ଗୋପ ନାରୀ ଚହଳ ଚଉଦିଗେ ପୁରୀ ଲୋଡ଼ନ୍ତି ଯଶୋଦାର ସୁତ କ୍ଷଣ କ୍ଷଣକେ ମୋହଗତ। ସକଳେ ରାମ ଘେନି ସଙ୍ଗେ ଚଳିଲେ ବୃନ୍ଦାବନ ଲାଗେ ରୋହିଣୀ ସୁତ ମନେ ଗୁଣି କୃଷ୍ଣ ପ୍ରଭାବ ପରିମାଣି ଅଳପ ଅଳପ ହସିଲେ ବଚନେ କିଛି ନ କହିଲେ କୃଷ୍ଣ ଚରଣ ଚିହ୍ନ ଚାହିଁ ଚଳନ୍ତି ଅଙ୍ଗୁଳି ଦେଖାଇ କମଳ ଜବାଙ୍କୁଶ ଚିହ୍ନ ଗାଈଙ୍କ ପାଦ ଖୋଜମାନ। କାଳିନ୍ଦୀ ନିକଟେ ମିଳିଲେ ଲହରୀ ଗଗନେ ପ୍ରକାଶୀ ହ୍ରଦେ ଦେଖିଲେ ଜଳରାଶି ଲହରୀ ଗଗନେ ପ୍ରକାଶୀ ଜଳେ ଦେଖିଲେ ଦାମୋଦର ନାଗରେ ବନ୍ଧନ ଶରୀର ବିଷ ଅନଳେ ଅଚେତନ ଗରଳ ବହଇ ବଦନ। ଦେଖି ରୋଦନ୍ତି ଉଚ୍ଚସ୍ୱରେ ଗୋରୁ ଗୋପାଳ ତୀରେ ତୀରେ ଗୋପୀଙ୍କ ଦୃଷ୍ଟି କୃଷ୍ଣ ଦେହେ କାନ୍ଦନ୍ତି ଅତି ମାୟା ମୋହେ ବିକଳେ ହୋଇଲେ ମୂର୍ଚ୍ଛିତ ନିର୍ଜୀବ ହୋଇ ଭୂମିଗତ ପ୍ରଳୟ ମଣିଲେ ଜଗତ କୃଷ୍ଣର ଦେହେ ସର୍ପାଘାତ। ଯଶୋଦା ଦେଖି ମୋହ ଗଲା ଗୋପୀଙ୍କ ସାହସ ଉଡ଼ିଲା କୃଷ୍ଣଙ୍କୁ ଚାହିଁ ଅଚେତନ ନନ୍ଦର ଦେହେ ନାହିଁ ଜ୍ଞାନ ବାଳୁତ କାଳୁ ଯେତେ ଗୁଣ ସୁମରି କାନ୍ଦେ ପୁଣ ପୁଣ ଆହା ଦଇବ ଏହା କଲୁ ସୁଖରେ ବେଢ଼ା ବୁଡ଼ାଇଲୁ। ଜଳେ ପଶନ୍ତେ କୃଷ୍ଣ ମାତ ଗୋପୀ ଧଇଲେ ପାଦ ହସ୍ତ ନିଶ୍ଚୟ ଦେଖି ହଳଧର ଆବୋରି କାଳିନ୍ଦୀର ତୀର ରାମ ବୋଲନ୍ତି ରହ ରହ ଦେଖିବା ଶ୍ରୀକୃଷ୍ଣର ଦେହ ଗୋକୁଳ ମନ ଜାଣି ହରି କାଳିଅ ଅଛି ଦେହେ ଜଡ଼ି। କୃଷ୍ଣର ଶରୀର ବଢ଼ିଲା କାଳିଅ ଛନ୍ଦି ନ ପାରିଲା କୃଷ୍ଣର ଦେହ ଭାଗ ଲାଗି ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା ସମ୍ଭାଳି ନ ପାରି ବୁଡ଼ିଲା ଉଠିଲା ଖଣ୍ଡେ ଦୂରେ ଯାଇ ଗର୍ଜିଲା କୃଷ୍ଣଙ୍କୁ ଅନାଇ ଫଣା ସହସ୍ରେ ଉଭାରିଲା ଗରଳ ଅଗ୍ନି ଉଦ୍ଗାରିଲା ଜିହ୍ୱା ବୁଲାଇ ଅନ୍ତରାଳେ ନାଗ କୋଟିଏ ଛନ୍ତି ମେଳେ ନାଗେ କରନ୍ତି ଫୁଫୁକାର ବିଷେ ପିଙ୍ଗଳ ଦୃଷ୍ଟି ତାର କୋପେ କୃଷ୍ଣଙ୍କୁ ଗୋଡ଼ାଇଲା ଶବଦେ ବ୍ରହ୍ମାଣ୍ଡ କମ୍ପିଲା। ମାୟା ମନୁଷ୍ୟ ଅବତାର ତୀରେ ଦେଖନ୍ତି ସୁର ନର ସର୍ପଙ୍କୁ ଚାହିଁ ନର ହରି ବୁଡ଼ିଲେ ସର୍ପେ ମାୟା କରି। କାଳିଅ ଖୋଜିଲା ଅନେକ ଗଭୀର ଜଳ ଦୀର୍ଘ ପାଖ ଲୋଡ଼ି ନ ପାଇ ଦାମୋଦର ପୁଣି ତୋଳିଲା ନିଜ ଶିର କୃଷ୍ଣଙ୍କୁ ଦେଖିଲା ନିକଟେ ଗୋପୀ ଗୋପାଳେ ଜଳ ତଟେ ଦେଖି ପଳାନ୍ତି ଚକ୍ରଧର ଘୂରିଲେ ମଣ୍ଡଳ ଆକାର ସର୍ପ ଗୋଡ଼ାଇ ନ ପାରିଲା ଫୁଟିଣ ଗରଳ ଛାଡ଼ିଲା। କୃଷ୍ଣଙ୍କୁ ଆଗ ପଛେ ଚାହିଁ ଗର୍ଜଇ ରସନା ବୁଲାଇ ଦଂଶଇ ପୁନଃ ପୁନଃ ପାଏ ଗରଳ ଛାଡ଼େ କୃଷ୍ଣ ଦେହେ ଗୋବିନ୍ଦ କୋପେ ଗୁରୁତର ଉଠିଲେ କାଳିଅର ଶିର ସର୍ପର ଶିରେ ମଣି ଥିଲା ଶ୍ରୀକୃଷ୍ଣ ଚରଣେ ଲାଗିଲା ମଣିର ତେଜ ରଙ୍ଗ ବର୍ଣ୍ଣ ସୁନ୍ଦର ଶ୍ରୀକୃଷ୍ଣ ଚରଣ ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ନାଚନ୍ତି ଗୋପାଳଙ୍କୁ ଚାହିଁ ଶ୍ରୀକୃଷ୍ଣ ନୃତ୍ୟ ଦେବେ ଚାହିଁ ମିଳିଲେ ବୃନ୍ଦାବନେ ଯାଇ ତାଣ୍ଡବ ରସେ ଗୀତ ଗାଇ ଗନ୍ଧର୍ବେ ବେଣୁ ବୀଣା ବାଇ ମୃଦଙ୍ଗ ତାଳ ବାଦ୍ୟ କରି ରଙ୍ଗେ ନାଚନ୍ତି ଅପସରି କୁସୁମ ବରଷିଲେ ଆଣି ଯେ ଯାହା ମତେ ସ୍ତୁତି ଭଣି ଶୁଣି ସାନନ୍ଦ ବନମାଳି ନୃତ୍ୟ କରନ୍ତି ପାଦ ଚାଳି କାଳିଅ ପ୍ରାଣ କଣ୍ଠାଗ୍ରତ ସହସ୍ରେ ଫଣା ମୂରୁଚ୍ଛିତ
ଯେ ବଣ ଫଣା ଉଚ୍ଚେ ଥାଇ, ତହିଁ ଉଠନ୍ତି କୃଷ୍ଣ ଡେଇଁ, ରୋଷେ ନାଚନ୍ତି ପାଦ ଚାଳି, ରୁଧିର ସର୍ପ ମୁଖୁ ଗଳି। କାଳିୟ ମନେ ବିଚାରିଲେ, ନିଶ୍ଚୟ ମରଣ ହୋଇଲା, ହରିରେ ପଶିବି ଶରଣ, ଡାକିଲା ରଖ ନାରାୟଣ। କାଳିୟ ଶିରେ କୃଷ୍ଣ ଥାଇ, ଜାଣିଲେ ପ୍ରଭୁ ଭାବଗ୍ରାହୀ, ଦାସ ବତ୍ସଳ ପୀତ ବାସ, ତକ୍ଷଣେ ହୋଇଲେ ଉଶ୍ୱାସ। କାଳିୟ ଜୀବନ ପାଇଲା, ଶ୍ରୀକୃଷ୍ଣ ମୁଖକୁ ଚାହିଁଲା, ସଭୟେ ନ ପାରଇ କହି, ତ୍ରାସେ କମ୍ପଇ ତାର ଦେହି। ସତେକ ପତ୍ନୀ ତାର ଥିଲେ, ସ୍ୱାମୀର ମରଣ ଜାଣିଲେ, ଶ୍ରୀହରି ମହିମା ଜାଣନ୍ତି, ନାମ ଜପନ୍ତି ଦିବାରାତି। ସୁତ ଦୁହିତା ଆଗ କରି, କରେ ଘେନିଲେ ଅର୍ଘ୍ୟ ଥାଳି, ଗନ୍ଧ ଚନ୍ଦନ ନାନା ମଣି, ନିର୍ମଳ ପଦ୍ମମାଳ ଘେନି। ଶ୍ରୀକୃଷ୍ଣ ନିକଟେ ମିଳିଲେ, ବାଳକ ତଳେ ଶୁଆଇଲେ, ପାଦେ ପଡ଼ିଲେ ସର୍ପବାଳି, ଦେଖି ସାନନ୍ଦ ବନମାଳି। କେଶବସନ ଅସମ୍ଭାଳ, ନୟନୁ ଝରେ ଅଶ୍ରୁ ଜଳ, ଉଠି କରନ୍ତି ଜୟେ ଜୟେ, ସ୍ୱର୍ଗେ ଦେଖନ୍ତି ଦେବତାଏ। ବୋଲନ୍ତି ଶରଣ ତୋହର, ତ୍ରାହି କରିବା ଚକ୍ରଧର, ଦୋଷୀକୁ ଦଣ୍ଡିବା ଯୁକତ, ଭାରାନି ବାରେ ତୁହି ଜାତ। ତୋହର ଶତ୍ରୁ ମିତ୍ର ନାହିଁ, ତୋର ଭିଆଣ ସର୍ବେ ଦେହି, ଭକତି କରନ୍ତି ଯେ ତୋତେ, ଯେ ଅବା ଭଜେ ଶତ୍ରୁ ମତେ। ଦୁହିଁଙ୍କୁ ଦେଉ ଏକ ଗତି, ଦୟା ସାଗର ଦାଶରଥି, ଆମ୍ଭଙ୍କୁ କଲୁ ଅନୁଗ୍ରହ, ହେଲେ ନାସିଲୁ ଦମ୍ଭ ମୋହ। ସର୍ପ ହୋଇଲା ପାପକାରୀ, ତୋତେ ପାଇଲା ନରହରି, ଏହାରେ ତରିଲୁ ସକଳ, ବନ୍ଧୁ ବାନ୍ଧବ ନାଗକୁଳ। ପୂର୍ବେ ଏ କେତେ ତପ କଲା, ଅନେକ ଅନ୍ନ ଦାନ ଦେଲା, ଜଳ ଦେଉଳ ନାନା ମତେ, ପ୍ରାଣୀଙ୍କି ଦୟା ହୃଦ୍ ଗତେ। ତୋ ନାମ କୀର୍ତ୍ତନେ ଆନନ୍ଦ, ତେଣୁ ପାଇଲା ପଦ୍ମପାଦ, କେତେ ବା ଅଛି ତପ କରି, ତୋ ପାଦ ରଜ ଶିରେ ଧରି। ଯାହା ପାଇଲା ବଳି ପୁଣି, ତପ କରଇ କମଳିନୀ, ଯାହା ପାଇବେ ବୋଲି ପୁଣି, ତପ କରନ୍ତି ସୁର ମୁନି। ତୋ ପାଦ ରଜ ପାଇ ଜନେ, ଅଧିକ ନ ବାଞ୍ଛନ୍ତି ମନେ, ସ୍ୱର୍ଗ ଭୋଗକୁ ତୁଚ୍ଛ କରି, ବ୍ରହ୍ମପଦକୁ ନ ବିଚାରି। ଏକାଙ୍ଗରାଜ ପଣେ ସଧ, ଯୋଗ ସମାଧି ଚତୁର୍ବେଦ, ଯୋଗ ସିଦ୍ଧିକୁ ନ ଇଚ୍ଛଇ, ନିର୍ବାଣ ପଦ ନ ମାଗଇ। ଏଣେ ନୁହନ୍ତି ସାବଧାନ, ତୋ ପାଦେ ଥାଇ ଯାର ମନ, ଦୁର୍ଲଭ ଅଟୁ ଦୁଷ୍ଟ ଚିତ୍ତେ, ଏ ତୋତେ ପାଇଲା କେମନ୍ତେ। ତମ ଗୁଣରେ ଅଛି ଭେଦି, ବିଶେଷେ ସର୍ପ ଏ ପ୍ରମାଦି, ତତ ଏ ନିକଟେ ପାଇଲା, ଯେଣୁ ଏ ପୂର୍ବେ ତପ କଲା। ନିର୍ଗୁଣ ଆତ୍ମା ଗୁଣବନ୍ତ, ନମସ୍ତେ ପ୍ରଭୁ ଜଗନ୍ନାଥ, ପଞ୍ଚଭୂତଙ୍କ ଆତ୍ମା ତୁହି, ତୋହର ଆଦି ଅନ୍ତ ନାହିଁ। ଜ୍ଞାନ ବିଜ୍ଞାନ ନିଧି ହେଉ, ତ୍ରିଗୁଣେ ମାୟା ରୂପ ବହୁ, ସୃଷ୍ଟି ପାଳନ କରୁ ଅନ୍ତ, ତୁ କାଳ ରୂପୀ ଗୋପୀନାଥ। ଅନନ୍ତ ରୂପ ସୂକ୍ଷ୍ମମୟ, ତ୍ରିଗୁଣ ଭେଦେ ବହୁ ଦେହ, ନିଗମ ମତେ ମାୟା କରି, ଜଗତେ ହେଉ ରୂପଧାରୀ। ତୋହର ଦେହେ ତିନି ଲୋକେ, କର୍ମ ଭୁଞ୍ଜନ୍ତି ଦୁଃଖ ସୁଖେ, ଯେ ତତେ ସାଧୁପଣେ ଭଜେ, ସେ ତୋର ଦେଲା ଫଳ ଭୁଞ୍ଜେ। ତତେ ଯେ ନ ଜାଣଇ ଚିତ୍ତେ, ସେ ପ୍ରାଣୀ ତରିବେ କେମନ୍ତେ। ଆମ୍ଭର ସ୍ୱାମୀ ଏକ ବେଳେ, ଦ୍ରୋହ ଯେ କଲା ପାଦ ତଳେ, ଏ ଦୋଷ ସହିବା ମୁରାରି, ଆମ୍ଭେ ତୋହର ପରିବାରି। ପ୍ରାଣ ଛାଡ଼ିବ ଏହି କ୍ଷଣି, ତୁ କି ନ ଜାଣୁ ଚକ୍ରପାଣି, ଆମ୍ଭଙ୍କୁ ଦିଅ ସ୍ୱାମୀ ଦାନ, ତୋର ଶରଣ ଭଗବାନ। ଏବେ କରିବୁ କିସ କହ, ବିଚାର କରି ଆଜ୍ଞା ଦିଅ। ପରୀକ୍ଷେ ଶୁକ ମୁନି କହେ, ଶୁଣି ହରଷ ଦେବରାଏ, ନାଗ କାମିନୀ ସ୍ତୁତି ଶୁଣି, ଦୟା ସାଗର କମ୍ବୁପାଣି। ପାଦ ପ୍ରହାର ଛାଡ଼ି କରି, ଉଶ୍ୱାସ ହୋଇଲେ ମୁରାରି, କାଳିୟ ଜୀବନ ପାଇଲା, ଶ୍ରୀକୃଷ୍ଣ ମୁଖକୁ ଚାହିଁଲା, ସଭୟେ ଶୋକ ଗଦ ଗଦେ, ପୁଣି ପଡ଼ଇ କୃଷ୍ଣ ପାଦେ। କାଳିୟ ଉବାଚ, ବୋଲଇ ଶୁଣ ନାରାୟଣ, ଜଗତ ତୋହର ଭିଆଣ, ସର୍ପରେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ତାମସ ଗୁଣେ ଜାତ କରି, ଗରଳେ କଲୁ ଅଧିକାରୀ, ତେଣୁ ମୁଁ କ୍ରୋଧେ ବଶ ହୋଇ, ସ୍ୱଭାବ ଛାଡ଼ି ନ ପାରଇ। ତୋହର ମାୟା ଜାଣୁ ତୁହି, ଭୋନାଥ ରଖ ଭାବଗ୍ରାହୀ, ତାମସ ଗୁଣେ ହୋଇ ବଦ୍ଧ,
ତତେ ମୁଁ କଲି ଅପରାଧ। ଏଣୁ ନିଷ୍ଠୁର ମୋ ସ୍ୱଭାବ, ବିଚାରି ଦଣ୍ଡ ପଦ୍ମନାଭ। ଯେ ତୋର ଇଚ୍ଛା ମତେ କର, ତୋରେ ଶରଣ ଚକ୍ରଧର। ସର୍ପ ବିକଳ କର୍ଣ୍ଣେ ଶୁଣି, ଦୟାସାଗର ବେଣୁ ପାଣି। ବୋଲନ୍ତି ସର୍ପ ମୁଖ ଚାହିଁ, କାଳିନ୍ଦୀ ହ୍ରଦେ ନଥା ତୁହି। ବନ୍ଧୁ ବାନ୍ଧବ ଘେନି ସଙ୍ଗେ, ସମୁଦ୍ରେ ପଶ ଯାଇ ବେଗେ। ଜଳଧି ଦ୍ୱୀପ ମଧ୍ୟ ଗତେ, ଗରୁଡ଼ ଭୟ ନାହିଁ ତୋତେ। ମୋହର ପାଦ ତୋର ଶିରେ, ଲାଗିଲା ସହସ୍ର ଫଣାରେ। ଗରୁଡ଼ ଦେଖି ନିସ୍ତରିବ, ତୋହର ଚରଣେ ପଡ଼ିବ। ନିର୍ଭୟ ହୋଇ ବେଗେ ଯାଅ, ମୋର ଭକତି ହୃଦେ ବହ। ଏ ଜଳ ଅମୃତ ମୁଁ କରି, ଗରଳ ଦୂରେ ପରିହରି। ଏ ବନେ ଯେତେ ବନଚାରୀ, ଆନନ୍ଦେ ଜଳ ପାନ କରି। ସୁଖେ ବଞ୍ଚିବେ ସର୍ବଜୀବେ, ଏ ବନେ ନିଶ୍ଚିନ୍ତେ ରହିବେ। ଶୁଣ କାଳିଅ ମୋ ଉତ୍ତର, କହଇ ତତେ ଦେଇ ବର। ତୋର ମୋହର ଏ ଚରିତ, ଯେ ସୁମରିବେ ଅବିରତ। ସର୍ପ ବିଘାତେ ନାହିଁ ବାଧା, ଯେ ମତେ ସୁମରେ ତ୍ରିସନ୍ଧ୍ୟା। ଏ ଜଳେ ସ୍ନାହାନ କରିବେ, ପିତୃତର୍ପଣେ ପିଣ୍ଡ ଦେବେ। ଆହାର ତେଜି ଉପବାସେ, ଜାଗର ଦେଇ ନଦୀ ପାଶେ। ମୋ ନାମେ ରଜନୀ ବଞ୍ଚିବେ, ସକଳ ପାପୁ ସେ ତରିବେ। ଶ୍ରୀହରି ଆଜ୍ଞା ସେ ଘେନି ଶିରେ, ତୀରେ ଉଠିଲା ଧାତିକାରେ। କୁଟୁମ୍ବ ଘେନିଣ ସଙ୍ଗରେ, ପୂଜିଲା ଗୋବିନ୍ଦ ପୟରେ। ଗନ୍ଧ ଚନ୍ଦନ ରଙ୍ଗ ବାସ, ଅମୂଲ୍ୟ ରତ୍ନମଣି ତ୍ରାସ। କମଳ ମାଳା କଣ୍ଠେ ଦେଇ, ନାଚେ ଆନନ୍ଦେ ଗୀତ ଗାଇ। କୁଟୁମ୍ବ ଘେନି ପ୍ରଦକ୍ଷିଣ, କାଳିଅ କଲା ପୁଣ ପୁଣ। ଉତ୍ତର ଦିଗକୁ ଚାହିଁଲା, ଗୋବିନ୍ଦ ଆଦେଶେ ଚଳିଲା। ପଶିଲା ସାହେର ଭିତରେ, ହରିଚରଣ ବହି ଶିରେ। ଜଳଧିପତି ପୂଜା କଲା, ନାଗଗୋତ୍ରଙ୍କୁ ଠାବ ଦେଲା। କୃଷ୍ଣର ଅନୁରାଗୁ କରି, ପୂଜା ପାଇଲା ଖଗଅରି। ସେଦିନୁ ଜଳପାନ କରି, ଆନନ୍ଦ ଗୋପ ନର ନାରୀ। ସେ ହରି ଚରଣ କମଳେ, ମନ ମରହୁ ସୁଖ ଭୋଳେ। ସୁଜନେ ଶୁଣ ମୋ ବଚନ, କୃଷ୍ଣ ଚରଣେ ଦେଇ ମନ। ହୃଦେ ଚିନ୍ତିବ ନର ହରି, ସୁଖେ ତରିବ ଭବ ବାରି। ଭକତ ଜନେ ଏଣେ ରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାयां ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ କାଳିୟମୋକ୍ଷଣं ନାମ ସପ୍ତଦଶोऽध्यायः। ॐ नमो भगवते वासुदेवाय।